ए କଥା ତ ମୁଁ କେବେ ବି ମନା କରିବିନି କି ଜିଲାପି ହଉ କି ରାବିଡ଼ି ହଉ ଇଣ୍ଡିଭିଜୁଆଲି ତାଙ୍କ ଟେଷ୍ଟ ବହୁତ ବଢ଼ିଆ ଥାଏ। କିନ୍ତୁ ଜିଲାପି ସହିତ ରାବିଡ଼ିର ଟେଷ୍ଟ ୟାର ଟେଷ୍ଟ କିଛି ଏକ୍ସଟ୍ରା ହିଁ ଥାଏ। ତ ଚାଲନ୍ତୁ ଆମେ ଆଜି ଘରେ ହିଁ ବନେଇବା ଜିଲାପି ଆଉ ରାବିଡ଼ି, ସେ ପୁଣି ଇନଷ୍ଟାଣ୍ଟ ବାଲା। ଆଉ ଯାହା ବି ସାମାନ ଆମ ଘରେ ହିଁ ଆଭେଲେବଲ୍ ଅଛି। ୱେଲକମ୍ ଟୁ ସ୍ମୃତି ରୋଷେଇଶାଳା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ପ୍ରଥମେ ମୁଁ ରାବିଡ଼ି ବନେଇ ନେଉଛି, କାହିଁକିନା ତାକୁ ଟିକେ ଥଣ୍ଡା ହେଲେ ହିଁ ଖାଇବାକୁ ଭଲ ଲାଗେ। ତ ଏଠି ରାବିଡ଼ି ପାଇଁ ମୁଁ କମ୍ ସେ କମ୍ 1 ଲିଟରର କ୍ଷୀର ନେଇଛି। ଆପଣ ଚାହିଁଲେ କ୍ଷୀରର କ୍ୱାଣ୍ଟିଟି କମ୍ ଅଧିକ କରିପାରନ୍ତି। ଆଉ 1 ଲିଟର କ୍ଷୀରକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇକି ତା ଭିତରେ ଆମେ ନର୍ମାଲ ଯେଉଁ ବ୍ରେଡ୍ ୟୁଜ୍ କରନ୍ତି, ଯେଉଁ ହ୍ୱାଇଟ୍ ବ୍ରେଡ୍, ସେ ବ୍ରେଡ୍କୁ ଛୋଟ ଛୋଟ ଖଣ୍ଡ କରି ତାକୁ ଏମିତି ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପାଉଡ଼ର ଭଳିଆ କରିଦେବା। ବେଶୀ ନାହିଁ, ମାତ୍ର 30 ସେକେଣ୍ଡରେ ହିଁ ପାଉଡ଼ର ବନିକି ରେଡ଼ି ହେଇଯିବ। ଆଉ କ୍ଷୀର ଫୁଟିଲା ବେଳେ ନା ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବେ, ଆଉ ଫ୍ଲେମ୍କୁ ଟିକେ ସାମାନ୍ୟ ଲୋ ରଖିଥିବେ। ଆଉ ଯଦି ଆପଣ ବିନା ବ୍ରେଡ୍ରେ ବନେଇବାକୁ ଚାହୁଁଛନ୍ତି ତାହେଲେ ଏଠି ଦେଖୁଛନ୍ତି ସର ଆସିଯାଉଛି। ସରକୁ ଆମେ ଏମିତି ହଟେଇକି ଗୋଟେ ଆଡ଼ୁ ସାଇଡ଼୍ କରି ଚାଲିବେ, ନାହିଁ ତ ତାକୁ କଣ୍ଟିନ୍ୟୁଅସଲି ଚଲେଇଥିବେ କ୍ଷୀର ଯେପର୍ଯ୍ୟନ୍ତ ପୁରା ଗାଢ଼ା ନ ହେଇଯାଇଛି। ତ ସେମିତି ଆମ ଅରିଜିନାଲି ରାବିଡ଼ି ବନେ, କିନ୍ତୁ ଆମେ ଯେହେତୁ ଇନଷ୍ଟାଣ୍ଟ ବାଲା ବନାଉଛେ ସେଥିପାଇଁ ମୁଁ ଏଠି କ୍ଷୀର ଭଲସେ ଫୁଟି ସାରିଲା ପରେ ତାକୁ କଲର୍ ପାଇଁ ଆଉ ଟିକେ ଫ୍ଲେଭର୍ ପାଇଁ ମୁଁ କେଶର ଆଡ଼୍ କରୁଛି। ଯଦି ଆପଣଙ୍କ ପାଇଁ ଏଥିରେ କେଶର ନାହିଁ ତ ଏଇଟା ପିଓରଲି ଅପସନାଲ୍, ଆପଣ ସ୍କିପ୍ ମାରିପାରନ୍ତି। ତାପରେ ମିଠା ପାଇଁ ମୁଁ ଏଠି ଚିନି ଆଡ଼୍ କରୁଛି। ମୁଁ ମୋ ସ୍ୱାଦ ଅନୁସାରେ ଏଠି ହାଫ୍ କପ୍ରୁ ବି ଅଧା ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ମଧ୍ୟ କରିପାରନ୍ତି। ତା ସହିତ ବି ଆମେ ତାକୁ ଚାରିଆଡ଼ୁ ସାଇଡ଼୍ରୁ ଭଲରେ ଚଲାଉଥିବା ଯାକି ସେ କଢ଼େଇରେ ନ ଲାଗିଯାଏ। ତାପରେ ଏଥିରେ ଆଉ ଟିକେ ଏକ୍ସଟ୍ରା ଟେଷ୍ଟ ଆଣିବା ପାଇଁ ମୁଁ ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର ବି ଆଡ଼୍ କରିପାରନ୍ତି। ତ ଏଠି ବି ଅଧ କପ୍ରୁ ଟିକେ କମ୍ ଅଛି। ତାପରେ ତାକୁ ଆମେ ଭଲରେ ଚଲାଉଥିବା ଯେମିତିକି ମିଲ୍କ ପାଉଡ଼ରରେ କୌଣସି ବି ଲମ୍ପସ୍ ନ ରହେ। ତ ଏଠି ଦେଖନ୍ତୁ ପାଖାପାଖି ଏଠି ହେଇଗଲାଣି 10 ମିନିଟ୍ ଆମ କ୍ଷୀରଟା ଫୁଟିବାର। ଆମେ ଦେଇଥିବା ଚିନି ଆଉ ମିଲ୍କ ପାଉଡ଼ର ଏଠି ବଢ଼ିଆ ସେ ଡିଜଲ୍ଭ ହେଇସାରିଲାଣି। ତାପରେ ମୁଁ ଏଠି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଆମର ବ୍ରେଡ଼ର ଗୁଣ୍ଡ ଏଠି ଆଡ଼୍ କରିଦେବା। ଆଡ଼୍ କରିବାର ଇମିଡ଼ିଏଟ୍ ପରେ ଆପଣ ଦେଖିବେ କମ୍ ସେ କମ୍ 2ରୁ 3 ମିନିଟ୍ରେ ଇଏ ଆମର ଏମିତି ଗାଢ଼ା ହେଇଯିବ। ଆଉ ୟାଠୁ ଅଧିକ ଗାଢ଼ା କରିବେନି, କାହିଁକିନା ଆକୁ ଯେତେବେଳେ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ ନା, ଥଣ୍ଡା ହେଇସାରିଲା ପରେ ଆହୁରି ଗାଢ଼ା ହେଇଯିବ। ତ ତାକୁ ହାଲକା ଟିକେ ପାଣି ଏମିତି ରଖିନା କନସିଷ୍ଟାନ୍ସି, ତାକୁ ଆମେ ସାଇଡ଼୍ କରିଦେବା। ଆଉ ନାହିଁ ତ ଆପଣଙ୍କୁ ଯଦି ଥଣ୍ଡା ଖାଇବା ପସନ୍ଦ ତାହେଲେ ଆକୁ ଯେକୌଣସି ଗୋଟେ ପାତ୍ରରେ ବାହାର କରିଦେଇ ନର୍ମାଲ ରୁମ୍ ଟେମ୍ପରେଚର ଯାଇକି ଆସିବା ଯାଇକି ୱେଟ୍ କରନ୍ତୁ। ତାପରେ ତାକୁ ଫ୍ରିଜ୍ରେ ରଖିଦିଅନ୍ତୁ। ହାଲକା ଟିକେ ଥଣ୍ଡା ହେଲା ପରେ ଆପଣ ତାକୁ ଏନ୍ଜୟ କରିପାରନ୍ତି। ତା ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ମୁଁ ଆକୁ ଏମିତି ନର୍ମାଲ ଟେମ୍ପରେଚର ହିଁ ଖାଲି ରଖିବି। ପରେ ବସ୍ ଟିକେ ଖାଲି ମୁଁ ଡ୍ରାଏ ଫ୍ରୁଟ୍ସ ଗାର୍ନିସ୍ କରିଦେଇଛି, କାହିଁକିନା ତା ଟେଷ୍ଟ ଆଉ ଦେଖିବାକୁ ଟିକେ ବହୁତ ସୁନ୍ଦର ଦେଖାଯାଇଥାଏ ବୋଲି। ତ ଏଠି ପାଖାପାଖି ଅଧଘଣ୍ଟା ପରେ ଆପଣ ଦେଖନ୍ତୁ ଆମ ରାବିଡ଼ିଟା କେତେ ବଢ଼ିଆ ସେ ସେଟ୍ ହେଇଯାଇଛି। ଆପଣ ତାକୁ ବିନା ଥଣ୍ଡାରେ ଏମିତି ବି ଖାଲି ବିନା ଜିଲାପିରେ ବି ଟ୍ରାଏ କରିପାରନ୍ତି। ୟା ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। କେବେ ଇନଷ୍ଟାଣ୍ଟ ବନେଇବାର ଥିବ ତ ଏଇ ଉପାୟରେ ଆପଣ ବନେଇ ପାରନ୍ତି। ତାପରେ ଚାଲନ୍ତୁ ଯିବା ଆମ ଇନଷ୍ଟାଣ୍ଟ ଜିଲାପି ବନେଇବାର ପ୍ରୋସେସ୍ରେ। ତ ଏଠି ଜିଲାପି ପାଇଁ ମୁଁ ଏଠି ଯେତିକି ନେଇଛି ଚିନି ସେତିକି ମୁଁ ନେଇଛି ପାଣି। ଆପଣ ତାର କ୍ୱାଣ୍ଟିଟି ନିଜ ଅନୁସାରେ କମ୍ ଅଧିକ କରିପାରନ୍ତି। କିନ୍ତୁ ଚିନି ଆଉ ପାଣିର କ୍ୱାଣ୍ଟିଟି ସମାନ ସମାନ ନେଲେ ନା ଆମ ସିରାଟା ବହୁତ ବଢ଼ିଆ ବନିଥାଏ। ଏଠି ଦେଖନ୍ତୁ ଫୁଟି ସାରିଲା ପରେ ମୁଁ ଏଠି ଚେକ୍ କରୁଛି, ଏମିତି ଯଦି ହାତରେ ତାର ଟାଇପ୍ର ଆସିବ ତାହେଲେ ଆମେ ଏଠି ଜାଣିବା କି ଆମ ସିରାଟା ବନେଇକି ରେଡ଼ି ହେଇଯାଇଛି। ତ ସିରାକୁ ଆମେ ସାଇଡ଼୍ କରିକି ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍ରେ। ତ ଏଠି ଜିଲାପି ବନେଇବା ପାଇଁ ମୁଁ ମଇଦାର ୟୁଜ୍ କରୁଛି। ଏଠି ମୁଁ 2 କପ୍ ଟୋଟାଲ୍ ମଇଦା ନେଇଛି। ଆଉ ଯେହେତୁ ଆମେ ଆକୁ ଇନଷ୍ଟାଣ୍ଟ ବନଉଛେ ତେଣୁକରି ଆକୁ ଟିକେ କ୍ରିସ୍ପି କରିବା ପାଇଁ ବି ଏଠି ମୁଁ 1 ଚାମଚ ଘିଅ ଆଡ଼୍ କରିଛି। ଘିଅକୁ ଆମେ ଯେମିତି ନର୍ମାଲ ମୋଇମ୍ ଦିଅନ୍ତି ସେମିତି ଆମେ ଆକୁ ହାତରେ ମିଶାଇ ନେବା। ଆକୁ ପୁରା ଟୋଟାଲ୍ ଟାଇଟ୍ ହେଲା ଭଳିଆ ମିଶାଇବା ବି ଦରକାର ନାହିଁ, ତାଠୁ ଟିକେ ଲୁଜ୍ ରହିଲେ ବି ଚଳିବ। ତ ଏଇଠି ଆପଣ ଦେଖିପାରୁଥିବେ କି ମଇଦାର ଟେକ୍ସଚରରେ କେମିତି ଟିକେ ଚେଞ୍ଜେସ୍ ଆସିଛି। ତାପରେ ଯେହେତୁ ଆମେ ଏଇଟା ମିଠା ବନଉଛୁ, ମିଠାକୁ ଟିକେ ଅଧିକ ଟେଷ୍ଟି କରିବା ପାଇଁ ଆମେ ଏଥିରେ ସାମାନ୍ୟ ଟିକେ ଲୁଣ ଆଡ଼୍ କରିବା। ତାପରେ ଏଥିରେ ମୁଁ ଆବଶ୍ୟକ ଅନୁସାରେ ଏଠି ମୁଁ ଯେତିକି ପାଣି ଦରକାର ସେତିକି ହିଁ ଦେଇଛି। ଆଉ ପାଣି ସବୁବେଳେ ନା ଧୀରେ ଧୀରେ ଦିଅନ୍ତୁ, ଆଟ୍ ଏ ଟାଇମ୍ ସବୁତକ ପାଣି ଦେଇଦେବାନି, କାହିଁକିନା ପାଣି ହେଇଗଲା ପରେ ପୁଣି ଆମକୁ ଏକ୍ସଟ୍ରା ମଇଦା ଆଡ଼୍ କରିବାକୁ ପଡ଼ିବ। ତେଣୁକରି ଆମକୁ ଯେତିକି କନସିଷ୍ଟାନ୍ସି ଦରକାର ସେଇ ଅନୁସାରେ ଆମେ ଏଠି ପାଣି ଆଡ଼୍ କରିଦେବା। ତ ଦେଖନ୍ତୁ ତାର କନସିଷ୍ଟାନ୍ସି ଯେମିତି ଏଇଭଳିଆ ରହିବା ଦରକାର କି ଗୋଟେ ଫ୍ଲୋରେ ପଡ଼ୁଥିବ। ବାସ୍ ସେତିକି ହେବା ଯାଏଁ ଆମେ ପାଣି ଆଡ଼୍ କରିକି ଆକୁ ଛାଡ଼ିଦେବା କମ୍ ସେ କମ୍ 10 ମିନିଟ୍ ପାଖାପାଖି ରେଷ୍ଟ ହେବା ପାଇଁ। ବିନା ରେଷ୍ଟ କରିକି ବି ଆପଣ ବନେଇ ପାରନ୍ତି, କିନ୍ତୁ ରେଷ୍ଟ କଲେ ଇଏ ଟିକେ ଆଉ ଟିକେ ବେଟର୍ ବନିଥାଏ। ତାପରେ ମୁଁ ଏଠି ଯେହେତୁ ଆମେ ଇନଷ୍ଟାଣ୍ଟ ବନଉଛେ ତ ଇଏ ଫର୍ମେଣ୍ଟ ତ ହେଇନି, ତ ଫୁଲିବା ପାଇଁ ଚାନ୍ସ ଟିକେ କମ୍ ଅଛି। ତ ସେଥିପାଇଁ ମୁଁ ଏଠି ଇନୋ ଆଡ଼୍ କରୁଛି। ଆଉ ୟାର ମୁଁ ହାଫ୍ ପ୍ୟାକେଟ୍ ନେଇଛି। ଆପଣ ଚାହିଁଲେ ଏଥିରେ ଗୋଟେ ଛୋଟ ଚାମଚରୁ ବି କମ୍ ଆପଣ ଖାଇବା ସୋଢ଼ା ଆଡ଼୍ କରିପାରନ୍ତି। ତ ସୋଢ଼ା ଆଡ଼୍ କରିସାରିବା ପରେ ଆମେ ଆକୁ ଭଲରେ ଗୋଟେ ଥର ମିଶାଇ ନେବା। ଏଇଠି ଦେଖନ୍ତୁ ଇନଷ୍ଟାଣ୍ଟଲି ଆମ ବ୍ୟାଟରଟା କେତେ ଟିକେ ଫ୍ଲପି ଦେଖାଉଛି, ବବଲ୍ସ ଆସିଲା ଭଳିଆ ଦେଖାହେଉଛି। ତ ଜିଲାପି ଛାଣିବା ପାଇଁ ମୁଁ ଏଠି ଗୋଟେ କ୍ଷୀର ପ୍ୟାକେଟ୍ର ୟୁଜ୍ କରୁଛି। ଆପଣ ଚାହିଁଲେ ଯେମିତି କପଡ଼ାକୁ ୟୁଜ୍ କରିପାରନ୍ତି ହାଲକା ଟିକେ କାଟିକି ତା ମଝିଟା, ନାହିଁ ତ ଆପଣଙ୍କ ପାଖରେ ଯଦି ପାଇପିଂ ବ୍ୟାଗ୍ ଅଛି ସିଏ ବି ଚଳିବ। ତ ମୋ ପାଖରେ ଦୁଇଟାଙ୍କ କିଛି ବି ଆଭେଲେବୁଲ୍ ନଥିଲା, ତେଣୁକରି ମୁଁ ଏଇ କ୍ଷୀର ପ୍ୟାକେଟ୍ରେ ବନଉଛି। ତ ନର୍ମାଲ୍ ଆମର ଯେଉଁ କ୍ଷୀର ଆସେ ସେଇ ପ୍ୟାକେଟ୍କୁ ମୁଁ କ୍ଷୀର ୟୁଜ୍ କରିସାରି ତାକୁ ବଢ଼ିଆ ସେ ଧୋଇ ଧାଇ ଦେଇଛି।
तापर ताको आम एमती गोटे ग्लास सेट करदेबा। सेट कर सारा पर आमर जो बैटर अच्छे बैटर को ता भितर देदेबा। बैटर को अधिक भरवेनी मुझे 1 लिटर नहीं पैकेट तो 1 लिटर पाई मुझे 2 ରୁ 3 चामच ही मात्र बैटर ऐड करुच्ची। तापर को एमती ग्लास रू काढ़ी नहीं जावा। ये देखो लास्ट को आमर जो एंड पॉइंटा रहा को देखो मुझे आगुरी काटेनी ना तो बैटर सब बोही जाता। तो ये मुझे बैटर भरी सारा मुझे सामान्य टिके काटुची ना तो बड़ काटिगले पुणी आमर ये मोटा जलेबी बन तो सेमती भी आमको दरकार ना। तापर तेलर फ्लेम को आम ये लो मीडियम ही रखा कहीं अधिक हाई रखीदे आमर जिलेबी गोटे भारी सरला बेलू से टोटाल पोड़ी जाइए। लो रखिले से बहुत क्रिस्पी हो तो आमको लो मीडियम टेम्परेचर ही यहाँ सुटेबल लगे। तो ये आम पैन में जी जिलेबी आसे मुझे बस से ही दूसरी आपको मात्र मु पाखापाखि 30 सेकेंड रखिकी गोटे साइड नेक्स्ट साइड को मैं उल्टे दूसरी। नेक्स्ट साइड सेमती पाखापाखि 10 ରୁ 20 सेकेंड रखिए। आप देखिए हल्का हल्का ब्राउन हो सारापर आप निज देखिकी से अनुसार आम को बाहर करनवा। जिलेबी बिना सीरा पड़ला पूर्व तार टेस्ट बहुत बढ़िया लगे। आप ट्राई कर मतलब जनइबे तो कमेंट रे। तो ये सीरा आम जो रखी थे से साइड करके आमको टिके खाली कलर ये ऑरेंज कलर ऐड करुच्ची। आप चाहिए आपको स्किप करें। तापर आम जो जिलेबी गुड़ा बाहर कले इंस्टांटली आम से पकईदे। पकई सारापर आपको बस खाली एपट सेपट करके 10 सेकेंड पाखापाखि आपको आम रखिकी बाहर करना और बेसी रखा दरकार ना तो सगी टाइप हो। हाँ वीडियो जब आप एपर्यंत देखिले मुझे आशा करुँच कि भिडियोटी आपको भल लगुव। जब भिडियोटी भल लगुच तो वीडियो को लाइक और चैनल को सब्सक्राइब करें कहीं आमको मोटिवेशन मिले कि नुआ नुआ किसी रेसिपी ऐड करने। तो ये आम इंस्टांट जिलेबी बनिकी रेडी हो। टेस्ट तो यार बहुत बढ़िया था और साउंड को भी गोटे थर आप शुणु शुणा जाऊँ पूरा कुड़मुड़िया। तो आम इंस्टांट जिलेबी और राबिडर टेस्ट तो बहुत बढ़िया था किंतु दीटा जाक कॉम्बिनेशन टेस्ट तो आहरी बढ़िया लगे। तो आपण मन भर जब क्या पसंद तो मतलब कमेंट जनातु। जब बनई ना तो गोटे थर बनई क्या सियोर ट्राई करूँ किपर लगे मतलब कमेंट जनातु। जय जगन्नाथ।